हेलो ସାଙ୍ଗମାନେ ମୁଁ ଆପଣଙ୍କୁ ଜଣା ଅଛି ୟୁଟ୍ୟୁବ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆପଣଙ୍କ ପାଇଁ ପୁଣି ଥରେ ଏକ ନୂଆ ବିଷୟବସ୍ତୁ ଆଣିଛି। ଭାରତର ଜାତୀୟ ପତାକା କିପରି ଭାବରେ ଆବିର୍ଭାବ ହେଲା ଏବଂ ସେ କେଉଁ କେଉଁ ସ୍ତରରେ ଆଜି ପହଞ୍ଚିଛି ସେ ବିଷୟରେ ଆଲୋଚନା କରିବା। ସର୍ବପ୍ରଥମେ ଭାରତର ଜାତୀୟ ପତାକା ଅଗଷ୍ଟ 7, 1906 କୋଲକାତାରେ ପାର୍ସିବାଗାନ ସ୍କୋୟାର୍ଠାରେ ଉତ୍ତୋଳନ କରାଯାଇଥିଲା। ଉତ୍ତୋଳନ କରିବାର ବ୍ୟକ୍ତି ସଚିନ୍ଦ୍ର ପ୍ରସାଦ ବୋଷ ଓ ହେମଚନ୍ଦ୍ର କାନୁନଗୋ ଉଭୟ ସ୍ୱାଧୀନତା ସଂଗ୍ରାମୀ ଥିଲେ ଏବଂ ଏହି ଜାତୀୟ ପତାକାଟି ଦେଖିବାକୁ ନାଲି, ହଳଦିଆ ଏବଂ ସବୁଜ ରଙ୍ଗର 3 ଭୂ ସମାନ୍ତର ରେଖାରେ ହୋଇଥିଲା। ଏହି ପତାକାରେ ଲାଲ ରଙ୍ଗର ସୂର୍ଯ୍ୟ ଏବଂ ଚନ୍ଦ୍ରର ପ୍ରତୀକ ଥିଲା। ଆପଣଙ୍କୁ ଜଣା ଅଛି କି ଭାରତର ଜାତୀୟ ପତାକା ସର୍ବପ୍ରଥମେ କେଉଁ ବିଦେଶ ଭୂମିରେ ଉତ୍ତୋଳନ କରାଯାଇଥିଲା? ଏହା ସର୍ବପ୍ରଥମେ 22 ଅଗଷ୍ଟ 1907 ଜର୍ମାନୀର ବର୍ଲିନ୍ଠାରେ ଏକ ମହିଷୀ ମହିଳା ମ୍ୟାଡ଼ାମ୍ କାମା ଏହାକୁ କରିଥିଲେ। ମ୍ୟାଡ଼ାମ୍ କାମା ଜଣେ ଭାରତୀୟ ମହିଳା ଥିଲେ। ସେ ବମ୍ବେଠାରେ ଜନ୍ମଗ୍ରହଣ କରିଥିଲେ। ବର୍ଲିନ୍ଠାରେ ଏକ ଆନ୍ତର୍ଜାତିକ ସୋସିଆଲିଷ୍ଟ କନଫରେନ୍ସ ସଭା ହେଉଥିଲା, ଯେଉଁଥିରେ ମ୍ୟାଡ଼ାମ୍ କାମା ଭାରତରେ ଇଂରେଜମାନଙ୍କର ହେଉଥିବା ଅତ୍ୟାଚାର ଶୋଷଣକୁ ବିରୋଧରେ ଦାବି କରିଥିଲେ। 1917 ଭାରତର ଜାତୀୟ ପତାକା ଆଉ ଏକ ପ୍ରକାର ଦେଖିବାକୁ ମିଳେ, ଯେଉଁଥିରେ 7 ତାରା ବା ସପ୍ତର୍ଷି ମଣ୍ଡଳର 7 ତାରାର ସଙ୍କେତ ଥିଲା ଏବଂ ତା ସହିତ ତାରା ଏବଂ ଚନ୍ଦ୍ରର ପ୍ରତୀକ ଡାହାଣ ଉପର କୋଣରେ ଦେଖିବାକୁ ମିଳେ ଏବଂ ବାମ କୋଣର ୟୁନିଅନ୍ ଅଫ୍ ଜାକ୍ ତଥା ଇଂଲଣ୍ଡର ଜାତୀୟ ପତାକା ସଙ୍କେତ ମିଳେ। ତା ସହିତ 5 ଲାଲ ଏବଂ 4 ସବୁଜର ଭୂ ସମାନ୍ତର ରେଖାରେ ଦେଖିବାକୁ ମିଳେ ଏବଂ ଏହି ପତାକାଟିକୁ ଉତ୍ତୋଳନ କରିଥିଲେ ଲୋକମାନେ ତିଲକ ଏବଂ ଆନି ବେସାନ୍ତ। ସେହି ସମୟରେ ଭାରତର ହୋମ୍ ରୁଲ୍ ଆନ୍ଦୋଳନ ହେଉଥିଲା। ହୋମ୍ ରୁଲ୍ ଆନ୍ଦୋଳନର ଲକ୍ଷ୍ୟ ଥିଲା ଭାରତରେ କିପରି ଭାବରେ ସ୍ୱାୟତ୍ତ ଶାସନ ପ୍ରତିଷ୍ଠା କରିବା। ଶେଷରେ ଭାରତର ଜାତୀୟ ପତାକା ଅନ୍ତିମ ସଂସ୍କରଣ ତଥା ଜନ୍ମଦାତା ପିଙ୍ଗାଲି ଭେଙ୍କେୟା କରିଥିଲେ। ସେ ଜଣେ ଭାରତୀୟ ସଂଗ୍ରାମୀ ଥିଲେ, ଆନ୍ଧ୍ରପ୍ରଦେଶରେ ଜନ୍ମଗ୍ରହଣ କରିଥିଲେ। ସେ ଏକ ବିଶିଷ୍ଟ ଚିତ୍ରଶିଳ୍ପୀ ଥିଲେ। ଗାନ୍ଧୀଜୀଙ୍କୁ ଭାରତର ଜାତୀୟ ପତାକାର ସଂରଚନା କିପରି ହେବ ସେ ଭେଙ୍କେୟାକୁ ନ୍ୟସ୍ତ ଦେଲେ। ସେ 5 85 ଦେଶର ଜାତୀୟ ପତାକା ଉପରେ ଷ୍ଟଡି କଲେ। ଶେଷରେ ଜାତୀୟ ପତାକାକୁ ଲାଲ ଏବଂ ସବୁଜ ରଙ୍ଗରେ ଦର୍ଶାଇଲେ। ଲାଲ ଓ ସବୁଜ ରଙ୍ଗ, ଏହି ଦୁଇ ରଙ୍ଗଟି ମୁସଲମାନ ଏବଂ ହିନ୍ଦୁ ଧର୍ମକୁ ଦର୍ଶାଉଥିଲା। ଭାରତ ଏକ ଧର୍ମନିରପେକ୍ଷ ରାଷ୍ଟ୍ର ଅଟେ, ଅନ୍ୟାନ୍ୟ ଧର୍ମ ପ୍ରତି ସମଦୃଷ୍ଟି ଦେବା ବୋଲି ଗାନ୍ଧୀଜୀ ଭେଙ୍କେୟାକୁ କହିଲେ। ଶେଷରେ ଧଳା ରଙ୍ଗକୁ ଅନ୍ତର୍ଭୁକ୍ତ କରାଗଲା। ଭାରତର ସ୍ୱାଧୀନତା ହେବାର 24 ପୂର୍ବରୁ July 22, 1947 କନଷ୍ଟିଟ୍ୟୁସନ୍ ଆସେମ୍ବ୍ଲିରେ ଏକ ସଭା ବସିଥିଲା, ଯେଉଁଥିରେ ପଣ୍ଡିତ ଜବାହରଲାଲ ନେହେରୁ ମୁକ୍ତ ଭାରତର ଜାତୀୟ ପତାକା, ଯେଉଁଟାକି ଭେଙ୍କେୟାଙ୍କ ଦ୍ୱାରା ରଚିତ ହୋଇଥିଲା, ତାକୁ ଗ୍ରହଣ କରିବାକୁ ପ୍ରସ୍ତାବ ଦେଲେ, ଯେଉଁଥିରେ ଉପରିଭାଗ କେଶରୀ, ମଧ୍ୟଭାଗ ଧଳା, ତଳଭାଗ ଗାଢ଼ ସବୁଜ ରଙ୍ଗ ଅଟେ। ଜାତୀୟ ପତାକାର ଉପରି କେଶରୀ ରଙ୍ଗ ଦର୍ଶାଏ ଆଧ୍ୟାତ୍ମିକତା, ତ୍ୟାଗ, ସମ୍ପୂର୍ଣ୍ଣତା। ଆଉ ଯେଉଁଠାରେ ଧଳା, ଯେଉଁଟାକି ମଧ୍ୟଭାଗରେ ଥାଏ, ସୂଚାଏ ସୁଖ, ଶାନ୍ତି, ପ୍ରେରଣା। ଗାଢ଼ ସବୁଜ ସୂଚାଏ ପ୍ରଗତିମୟ, ବିକାଶ। ଏହି ପ୍ରତୀକଟି ଅଶୋକଙ୍କ ସମୟରେ ନିର୍ମିତ ସାରନାଥରୁ ଅଣାଯାଇଛି, ଯାହା ଏକ ନିରନ୍ତର ଧର୍ମଚକ୍ର ଅଟେ ଏବଂ ଧର୍ମନିରପେକ୍ଷ ରାଷ୍ଟ୍ର ବୋଲି ଦର୍ଶାଏ। ଆପଣ ଜାଣିଛନ୍ତି ସର୍ବପ୍ରଥମେ ଆମର ଜାତୀୟ ପତାକା ମହାକାଶରେ କେବେ ଅବତରଣ କରାଯାଇଥିଲା? ଏହା ହେଉଛି 1971 ଭାରତରେ ରାକେଶ ଶର୍ମାଙ୍କ ଦ୍ୱାରା ମହାକାଶରେ ଉତ୍ତୋଳନ କରାଯାଇଥିଲା ଏବଂ 14 ନଭେମ୍ବର 2008 ଭାରତର ଜାତୀୟ ପତାକା ଚନ୍ଦ୍ରପୃଷ୍ଠରେ ଅବତରଣ କରାଯାଇଥିଲା, ଯାହା ଭାରତକୁ 4th ସ୍ଥାନରେ ସ୍ଥାନ ପାଇଥିଲା। ତା ପୂର୍ବରୁ ଆମେରିକା, ରଷିଆ ଏବଂ ଜାପାନ ଅବତରଣ କରାଇଥିଲେ। ଆପଣଙ୍କୁ ଜଣା ଅଛି ଭାରତର ଜାତୀୟ ପତାକା କେବଳ ଗୋଟିଏ ଜାଗାରେ ତିଆରି କରାଯାଏ? କର୍ଣ୍ଣାଟକ ରାଜ୍ୟର ହୁବଲି ଏକ ଜାଗାରେ ଏକ ସଂସ୍ଥା ଅଛି ଯାହା ସରକାରଙ୍କର ସ୍ୱୀକୃତି ପ୍ରାପ୍ତ କରିଛି। ସେ ସଂସ୍ଥାଟିର ନାମ ହେଉଛି ଗ୍ରାମତ୍ୟାଗ ସମୁକ୍ତା ସଂସ୍ଥା। ସେହି ସଂସ୍ଥାର ଲୋକମାନେ ଭାରତୀୟ ଜାତୀୟ ପତାକାକୁ ତିଆରି କରିବା ପାଇଁ କେବଳ ଖଦିରେ ହିଁ ନିର୍ମିତ କରିଥାନ୍ତି। ଯଦି ଅନ୍ୟ କୌଣସି ମ୍ୟାଟେରିଆଲ ତିଆରି କରାଯାଏ ତେବେ ଜାତୀୟ ପତାକା କୋଡ଼ ନିୟମ ଅନୁସାରେ ସର୍ବାଧିକ 3 କାରାଦଣ୍ଡରେ ଦଣ୍ଡନୀୟ ଅପରାଧ ଅଟେ। 2002 ପୂର୍ବରୁ ଭାରତର ସାଧାରଣ ନାଗରିକମାନେ ଗଣତନ୍ତ୍ର କିମ୍ବା ସ୍ୱାଧୀନତା ଦିବସରେ ଜାତୀୟ ପତାକାକୁ ଉତ୍ତୋଳନ କରିବାକୁ ଦିଆଯାଉନଥିଲା। ନବୀନ ଜିନ୍ଦଲ 2001 ସୁପ୍ରିମକୋର୍ଟରେ ଏକ ପିଟିସନ୍ ଫାଇଲ୍ କଲେ, ଯାହାଦ୍ୱାରା ଜାତୀୟ ପତାକା କୋଡ଼ ନିୟମକୁ ସଂଶୋଧନ କରାଗଲା, ଯେଉଁଥିରେ ସମସ୍ତ ଭାରତୀୟ ନାଗରିକକୁ ପତାକା ଉତ୍ତୋଳନ କରିବାର ଅଧିକାର ପ୍ରଦାନ କରାଗଲା। ନିଜର ମୂଲ୍ୟବାନ ସମୟ ଦେଇ ଏ ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ।